କଣିହାଁ ବ୍ଲକ ଅନ୍ତର୍ଗତ ଓଡ଼ିଶାର ଦ୍ୱିତୀୟ ବୃହତ୍ ଜଳଭଣ୍ଡାର ଅଧୀନରେ ଥିବା ରେଙ୍ଗାଳି ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ ଦୁଇ ଜଣ ଶିକ୍ଷକରେ ପଢ଼ୁଛନ୍ତି 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ସରକାର 5T ଯୋଜନାରେ ବିଦ୍ୟାଳୟଗୁଡ଼ିକର ନବୀକରଣ କରିଆସୁଥିବା ବେଳେ ଏହି ବିଦ୍ୟାଳୟଟି କିନ୍ତୁ ସରକାରଙ୍କ ନଜର ବାହାରେ। ଏକଦା 1200-1300 ପିଲା ପଢ଼ୁଥିବା ରେଙ୍ଗାଳି ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟ ଅନୁଗୁଳ ଜିଲ୍ଲାର ଅନ୍ୟତମ ଶ୍ରେଷ୍ଠ ବିଦ୍ୟାଳୟ ରହିଥିଲା। ଏହି ବିଦ୍ୟାଳୟ ଅନେକ IAS OAS ଡାକ୍ତର ଇଞ୍ଜିନିୟର ଶିକ୍ଷକ ଅଧ୍ୟାପକ ସୃଷ୍ଟି କରିଛି। ଆଜି ଏହି ବିଦ୍ୟାଳୟ ଚରମ ଅବହେଳାର ଶିକାର ହୋଇ ବନ୍ଦ ହେବାକୁ ବସିଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅରୁଣ ମହାନ୍ତି ଅତ୍ୟନ୍ତ ଦୁଃଖିତ ଓ ମର୍ମାହତ ହୋଇ କହିଛନ୍ତି, ବିଦ୍ୟାଳୟର ଦୁରବସ୍ଥା ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଏ ସଂକ୍ରାନ୍ତରେ ବାରମ୍ବାର ଜଣାଇ ଆସୁଥିଲେ ମଧ୍ୟ ଉଚ୍ଚ କର୍ତ୍ତୃପକ୍ଷ ସବୁ ଦେଖି କିଛି ନ ଦେଖିବାର ଅଭିନୟ କରିଆସୁଛନ୍ତି। ମୁଁ ପ୍ରଜ୍ଞା ହାଇସ୍କୁଲ ରେଙ୍ଗାଳି ଡ୍ୟାମ୍ ସାଇଟ୍ର ପ୍ରଧାନ ଶିକ୍ଷକ ଅରୁଣ ମହାନ୍ତି। ଏହି ବିଦ୍ୟାଳୟରେ ଏକ ସମୟରେ 1500 ପିଲା ପଢ଼ୁଥିଲେ, ବହୁତ ଶିକ୍ଷକ ନିଯୁକ୍ତି ପାଇଥିଲେ ଆଉ କର୍ମଚାରୀ ମଧ୍ୟ ଫୁଲ୍ ଥିଲେ। ସେତେବେଳେ ବିଦ୍ୟାଳୟ ପୂର୍ଣ୍ଣ ରୂପେ ଚାଲିଥିଲା ଏବଂ ଏହି ବିଦ୍ୟାଳୟ ଜିଲ୍ଲାରେ ମଧ୍ୟ 1 ନମ୍ବର ବିଦ୍ୟାଳୟ ରୂପେ ପରିଗଣିତ ହେଉଥିଲା। ଏବେ ବି ଆମେ କର୍ପୂର ଚାଲିଯାଇଛି, କନା ପଡ଼ିଛି ରୂପେ। ମୁଁ ଯେତେବେଳେ ଯାଏ ଏ ଯେଉଁ ବିଦ୍ୟାଳୟ ବିଷୟରେ ଶୁଣେ, ମୋତେ ସେଇ ବିଷୟ ଦୁଃଖ ଲାଗେ ଯେ ଏଇ ବିଦ୍ୟାଳୟ ଏଭଳି ଅବସ୍ଥାରେ ପହଞ୍ଚିଲାଣି ଯେ ପିଲା ସଂଖ୍ୟା କମିଗଲେ, ଶିକ୍ଷକ ସଂଖ୍ୟା କମିଗଲେ, ତେଣୁ ବିଦ୍ୟାଳୟଟି ଚାଲିବା ଅବସ୍ଥାରୁ ବର୍ତ୍ତମାନ ପୂର୍ଣ୍ଣ ଅସୁବିଧାରେ ପଡ଼ୁଛି। ଆମେ ଯେଉଁ ବିଦ୍ୟାଳୟରେ ଆଶା କରୁଥିଲୁ ପିଲା ସଂଖ୍ୟା ଏତେ ଥିଲେ, କାହିଁକି କମିଲେ? ଶିକ୍ଷକ ସଂଖ୍ୟା କମିଯାଉଛନ୍ତି, ତେଣୁ ଶିକ୍ଷକ କମିବାର ମୁଖ୍ୟ କାରଣ ହେଉଛି ରିଟାୟାରମେଣ୍ଟ ପ୍ରୋସିଜର ଯେଉଁ ଗଭର୍ଣ୍ଣମେଣ୍ଟରେ ଅଛି, ସେମାନେ ସବୁ ରିଟାୟାର୍ଡ଼ ହୋଇଗଲାପରେ ଆଉ ରିପୋଷ୍ଟିଂ ହେଉନି। ସେଇ କାରଣରୁ ଏଇ ବିଦ୍ୟାଳୟକୁ ବର୍ତ୍ତମାନ ଅସୁବିଧା, ପିଲାମାନଙ୍କ ପାଇଁ ବିଷୟ ଭିତ୍ତିକ ପାଠପଢ଼ା ହୋଇପାରୁନି, ପିଲାମାନେ ଗଣିତ ବିଜ୍ଞାନ ଏସବୁ ବି ଶିକ୍ଷକ ନାହାନ୍ତି। ତେଣୁ ଯଦି ଏ ବିଦ୍ୟାଳୟକୁ ସେମିତି ସରକାର ବା ପ୍ରଶାସନର ସୁଦୃଷ୍ଟି ପଡ଼ନ୍ତା, ତାହେଲେ ବିଦ୍ୟାଳୟ ଆଉ ଟିକେ ପୁଣି ପୁନର୍ଜୀବିତ ହୋଇଯାଆନ୍ତା, ଏତିକି ମୋର କାମନା। ବିଦ୍ୟାଳୟରେ ଯାହା ରେକର୍ଡ଼ କହୁଛି, ସେତେବେଳେ 1500 ପିଲା ପଢ଼ୁଥିଲେ, ବର୍ତ୍ତମାନ ପିଲା ସଂଖ୍ୟା 100 ଭିତରେ ରହୁଛନ୍ତି ଆଉ କେତୋଟି କ୍ଲାସ୍ରେ ପିଲା ବି ଜମା ନାହାନ୍ତି, ଷଷ୍ଠ ସପ୍ତାହରେ ପିଲା ବି ନାହାନ୍ତି। ତେଣୁ 5 କ୍ଲାସ୍ ହାଇସ୍କୁଲରେ ଏଭଳି ଅବଗତି ହେଇଛି, ଅବନତି ହେଇଛି, ତାକୁ ନିଜେ ମୁଁ ଅଙ୍ଗେ ଲିଭଉଛି ଏବଂ ସମସ୍ତଙ୍କୁ ବି ଜଣେଇଛି ଏହାର ପ୍ରତିକାର କିଛି କରାଯାଉ। ମୁଁ ବହୁତ ଥର ପ୍ରଶାସନକୁ ବା ଆମ ଉଚ୍ଚ ଅଧିକାରୀମାନଙ୍କୁ ବି ଜଣେଇଛି ଏ ବିଷୟରେ, ଆଉ ସେମାନେ କହୁଛନ୍ତି ହଁ ନିକଟ ଭବିଷ୍ୟତରେ ପଳେଇବ, ଆମେ ଗଣଶିକ୍ଷା ବିଭାଗକୁ ଦେଇଦେବୁ, ବିଦ୍ୟାଳୟଟି ଦେଇଗଲେ ସୁରୁଖୁରୁରେ ଚାଲିବ, ସେମାନଙ୍କ ତତ୍ତ୍ୱାବଧାନରେ ଠିକ୍ସେ ଚାଲିବ। କିନ୍ତୁ ବହୁତ ଦିନର ଏ ପ୍ରସେସିଂ ଡିଲେ ହେଇଯାଉଛି। ମୁଁ ଶୁଣିଛି 2013 ମସିହାରୁ ଏ ପ୍ରସେସିଂ ଚାଲିଛି, କିନ୍ତୁ ଅଦ୍ୟାବଧି ଏହା ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଯାଇପାରିନି ବିଦ୍ୟାଳୟରେ। ହୁଏତ ସେଠି ଗଲେ ଆମେ ଏଇ ଅସୁବିଧା ଗୁଡ଼ାକ ଦୂର ହୋଇପାରନ୍ତା। ମୁଁ ମାର୍ଚ୍ଚ ମାସରେ ରିଟାୟାର୍ କରୁଛି, ଆଉ ଜଣେ ମାତ୍ର ଶିକ୍ଷକ ରହିବେ, ଏ ବିଦ୍ୟାଳୟ ଚାଲିବା ଅସମ୍ଭବ ହୋଇପଡ଼ିବ। କାରଣ ଆମେ 2 ଜଣ ରହିଥିଲୁ ଆଉ 2 ଜଣ କେମିତି ଚଲାଉଥିଲୁ ସେଟା। ବିଦ୍ୟାଳୟ ଚାଲିଛି 100 ପିଲାରେ, ପ୍ରଧାନ ଶିକ୍ଷକଙ୍କୁ ମିଶାଇ କେବଳ 2 ଜଣ ଶିକ୍ଷକ, ସେଥିମଧ୍ୟରୁ ଆସନ୍ତା ମାର୍ଚ୍ଚ ମାସରେ ଅବସର ନେବେ ପ୍ରଧାନ ଶିକ୍ଷକ। ବିଦ୍ୟାଳୟରେ ଗଣିତ ବିଜ୍ଞାନ ସଂସ୍କୃତ ଓ ଖେଳ ଇତ୍ୟାଦି ବିଷୟର ଶିକ୍ଷକ ନଥିବାରୁ ବର୍ଷ ବର୍ଷ ଧରି ଏହି ବିଷୟଗୁଡ଼ିକ ବିଦ୍ୟାଳୟରେ ପଢ଼ାଯାଉନଥିବା କୁହନ୍ତି ଛାତ୍ରଛାତ୍ରୀମାନେ। ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଚାତକ ପକ୍ଷୀ ଭଳି ଜଗି ବସିଛନ୍ତି ସରକାରଙ୍କ ନଜର ବିଦ୍ୟାଳୟ ପ୍ରତି ପଡ଼ିବ କେବେ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସରକାର ଦେଖି ମଧ୍ୟ ଅଣଦେଖା କରୁଛନ୍ତି କାହିଁକି? ଯଦି ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ବିଦ୍ୟାଳୟ ତାଲା ପକାଇବା ପାଇଁ ଅଭିଭାବକମାନେ ନିଷ୍ପତ୍ତି ନେଇଛନ୍ତି। କିଛି ଅସୁବିଧା ହେଉଛି କାରଣ ଅଧିକାଂଶ ସବଜେକ୍ଟ ପାଇଁ ଏଠି ଟିଚର୍ସ ମାନେ ନାହାନ୍ତି, ଖାଲି ଇଂଲିଶ, ଜୋଗ୍ରାଫି, ହିଷ୍ଟ୍ରି ଆଉ ML ଏଠି ପଢ଼ା ହେଉଛି, କିନ୍ତୁ ଅନ୍ୟ ମେନ୍ ସବଜେକ୍ଟ ଯେମିତି ମ୍ୟାଥ୍, ସାଇନ୍ସ ସେଇଟା ଆମେ ପଢ଼ିପାରୁନାହୁଁ, ସେଥିପାଇଁ ଅସୁବିଧା ହେଉଛି। ସ୍କୁଲ ଆସିବା ପାଇଁ ଇଚ୍ଛା ବି ହେଉନି ଥରେ ଥରେ, ଏଇଠି ତ ଆମେ ପଢ଼ିପାରୁନାହୁଁ, ଟିଉସନ୍ରେ ଯାହା ପଢ଼ା ହେଉଛି ଟିଉସନ୍ରେ ତ ଯଥେଷ୍ଟ ହେବ ନାହିଁ, ତେଣୁ ପଢ଼ି ହେଉନାହିଁ।
ମୁଖ୍ୟମନ୍ତ୍ରୀଙ୍କୁ ଏହାକୁ ଚାହୁଁଛି ଯେ ଆମ ପରେ ବି ଅଧିକ ପିଲାଟିକୁ ଆସିବେ, ତ ଆମେ ଯଦି ଯିବୁ ଭାରି ତ ଆମେ ତ ପଢ଼ିବୁ କେମିତି ଯିବୁ ଭାରି, କିନ୍ତୁ ଆମ ସାନ ଭାଇ ତ ପୁଣି ପଢ଼ିପାରିବେ ନାହିଁ, ସେଥିପାଇଁ ସବୁ ସବଜେକ୍ଟ ପାଇଁ ଖାସ କରି ମ୍ୟାଥ୍ ସାଇନ୍ସ ଏଇ ସବଜେକ୍ଟ ପାଇଁ ଟିଚର୍ସ ମାନଙ୍କୁ ପଠାଇଲେ ଭଲ ହେବ। ବେଙ୍ଗାଲି ପ୍ରୋଜେକ୍ଟ ହାଇସ୍କୁଲରେ ମୁଁ ଶିକ୍ଷକତା କରୁଛି। ବର୍ତ୍ତମାନ ଆମ ସ୍କୁଲର ପରିସ୍ଥିତି ବଡ଼ ଦୟନୀୟ। ଏ ସ୍କୁଲରେ ବର୍ତ୍ତମାନ ପାଖାପାଖି 12-14 ଜଣ ଟିଚର୍ ରିଟାୟାର୍ଡ଼ ହୋଇଯାଇନି, ପୋଷ୍ଟ ଫିଲ୍ଅପ୍ ବି ହେଉନି, ତେଣୁ ଜଣାପଡ଼ୁଛି ଖୁବ୍ ଶୀଘ୍ର ନିକଟ ଭବିଷ୍ୟତରେ ସ୍କୁଲ ବି ବର୍ତ୍ତମାନ ଧୀରେ ଧୀରେ ବନ୍ଦ ହେବା ପାଇଁ ଯାଉଛି। ତେଣୁ ଜଣାପଡ଼ୁଛି ସ୍କୁଲ ଖୁବ୍ ଶୀଘ୍ର ନିକଟ ଭବିଷ୍ୟତରେ ସ୍କୁଲ ବର୍ତ୍ତମାନ ବନ୍ଦ ମଧ୍ୟ ହୋଇଯିବାର ସମ୍ଭାବନା ଅଛି। ତେଣୁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ଦରକାର ଯେ ଖୁବ୍ ଶୀଘ୍ର ସ୍କୁଲକୁ ଯଦି ଷ୍ଟାଫ୍ ଯୋଗାଇଦେବେ ତେବେ ସ୍କୁଲରେ ପାଠପଢ଼ା ହୋଇପାରିବ। ଅଦରୱାଇଜ୍ ଯାହା ଜଣାପଡ଼ୁଛି ବର୍ତ୍ତମାନ ମାନେ ଏଇ ବର୍ଷ ମାର୍ଚ୍ଚ ମାସରେ ମାର୍ଚ୍ଚ ପରେ ଯେଉଁ ଆଡ଼ମିସନ୍ ହେବ ଏକାଡେମିକ୍ ସେସନ୍ରେ ବର୍ତ୍ତମାନ ସ୍କୁଲରେ ସଂଖ୍ୟା ନିଶ୍ଚିତ ଭାବରେ ହ୍ରାସ ପାଇବ ଏବଂ ସ୍କୁଲଟା ଧୀରେ ଧୀରେ ଜଣାପଡ଼ୁଛି ବନ୍ଦ ହେବାର ମଧ୍ୟ ସମ୍ଭାବନା ଅଛି। ତେଣୁ ଉଚ୍ଚ କର୍ତ୍ତୃପକ୍ଷ ଯଦି ଉପଯୁକ୍ତ ପଦକ୍ଷେପ ନେବେ ହୁଏତ ସ୍କୁଲର କିଛି ବିକାଶ ହୋଇପାରିବ ଏବଂ ଏ ସ୍କୁଲ ବହୁତ ଭଲ ସ୍କୁଲ, ଅନୁଗୁଳ ଜିଲ୍ଲାର ଗୋଟେ ବହୁତ ଭଲ ସ୍କୁଲ। ବର୍ତ୍ତମାନ ଏ ସ୍କୁଲର ଯଦି ଐତିହ୍ୟ ଦେଖାଯିବ ଯେ ବର୍ତ୍ତମାନ ଏଠି କର୍ପୂରଟା ଉଡ଼ିଯାଇ କନାଡ଼ ମାତ୍ର କେବଳ ପଡ଼ି ରହିଛି, ତେଣୁ ଏଠି ବିନା ଷ୍ଟାଫ୍ରେ ବର୍ତ୍ତମାନ ସ୍କୁଲ ଚାଲିଛି, 4 ଜଣ ଷ୍ଟାଫ୍ରେ ସ୍କୁଲ ଚାଲିଛି। ତେଣୁ ଖୁବ୍ ପିଲା ସଂଖ୍ୟା ପାଖାପାଖି 150, ସମସ୍ତ ପ୍ରକାର ସୁବିଧା ଅଛି। ସମସ୍ତ ପ୍ରକାର ସୁବିଧା ଥିଲେ ମଧ୍ୟ ଶିକ୍ଷକମାନଙ୍କର ଅଭାବ ଥିବା ଯୋଗୁଁ ଏ ସ୍କୁଲର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ଅଛି। ତେଣୁ ଶୀଘ୍ର ଯଦି ସ୍କୁଲ ପାଇଁ କିଛି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ହୁଏତ ଏ ପିଲାମାନଙ୍କର ବହୁତ ଉପକାର ହେବ, ପିଲାମାନଙ୍କର ମଙ୍ଗଳ ମଧ୍ୟ ହୋଇପାରିବ। ଯେଉଁ ପିଲାମାନେ ଦୂର ଦୂରାନ୍ତକୁ ଯାଉଛନ୍ତି ସେମାନେ ମଧ୍ୟ ସ୍କୁଲରେ ଶିକ୍ଷା ଲାଭ କଲେ ପିଲାମାନଙ୍କର ମଙ୍ଗଳ ହେବ ଏବଂ ସ୍କୁଲର ମଧ୍ୟ ବିକାଶ ହୋଇପାରିବ, ସ୍କୁଲର ବି ଉନ୍ନତି। ଏ ବିଷୟରେ ଆପଣ ସରକାରଙ୍କୁ କିଛି ଜଣାଇଛନ୍ତି? ହଁ, ସ୍କୁଲକୁ ଆମର ଡିପାର୍ଟମେଣ୍ଟାଲି ବହୁତ ଥର ସ୍କୁଲ ଶିକ୍ଷା ବିଭାଗକୁ ହସ୍ତାନ୍ତର ହେବା ପାଇଁ ମଧ୍ୟ ପ୍ରୋସେସିଂ ବି ହୋଇଛି, କିନ୍ତୁ କେଉଁ କାରଣ ପାଇଁ ଏପର୍ଯ୍ୟନ୍ତ ଯାଇନି ତା କାରଣ ଆମେ ଜାଣିନୁ। ବହୁତ ଥର ସ୍କୁଲ ଏ ବାବଦରେ ଡକ୍ୟୁମେଣ୍ଟ ସବୁ ଦିଆଯାଇଛି, କାଗଜପତ୍ର ଦିଆଯାଇଛି, ତେଣୁ ଏପର୍ଯ୍ୟନ୍ତ ଆମର 2014 ହୋଇଥିଲା, ଗୋଟେ କମିଟି ହୋଇଥିଲା, ଆମର ଚିଫ୍ ସେକ୍ରେଟେରୀ ଥିଲେ ଚେୟାରମ୍ୟାନ୍, ତାପରେ ପର୍ଯ୍ୟାୟକ୍ରମେ ବିଭିନ୍ନ ପ୍ରକାର ପ୍ରୋସେସିଂ ହୋଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଯାଇପାରିନି ଆମେ ଏପର୍ଯ୍ୟନ୍ତ ବି ଜାଣିପାରିନୁ। ବ୍ୟୁରୋ ରିପୋର୍ଟ, ସକାଳ ଖବର।